ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଓଡ଼ିଆ ଉପଚାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣ ପ୍ରତି 2 ଦିନରେ ବା 3 ଦିନରେ ବା ଯେତେ ଦିନ ଥରେ ନିଶ୍ଚିତ ଭାବରେ ତ ପ୍ରତି ସପ୍ତାହରେ ତ ଥରେ ନିଶ୍ଚିତ ଭାବରେ ଦହି ସେବନ କରୁଥିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଦହି ଖାଇବାର ଠିକ୍ ସମୟ ପରେ ଆପଣ ଏମିତି କିଛି ଜିନିଷ ନ ଖାଇବେ ତ ଯାହାଦ୍ୱାରା ଆପଣଙ୍କୁ କିଛି ଡେଞ୍ଜରସ୍ ରୋଗ ହେବାର ବହୁତ ସମ୍ଭାବନା ରହିଛି ବା ଆପଣଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ଏମିତି ମଧ୍ୟ ଜିନିଷ ରହିଛି ଆପଣ ଦହି ଖାଇବା ପରେ ଯେମିତି ନ ଖାଆନ୍ତି। ତ ଜାଣିବା ପାଇଁ ହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ ଯେ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଆମ ଓଡ଼ିଆ ଉପଚାର ୟୁଟ୍ୟୁବ୍ ଚ୍ୟାନେଲକୁ, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଥିବ, ତ ତା ଉପରେ କ୍ଲିକ୍ କରିବେ ଏବଂ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଠିକ୍ ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ସେ ଜିନିଷ ଗୁଡ଼ିକ କ'ଣ ତା ବିଷୟରେ ଜାଣିନେବା। ତ ଦର୍ଶକ ବନ୍ଧୁ, ଆପଣ ଦହି ଖାଇବାର ଠିକ୍ ସମୟ ପରେ ଆପଣ କେବେ କ୍ଷୀର ପିଇବେନି, କାରଣ କ୍ଷୀର ଏବଂ ଦହିର ସଂଯୋଗରେ ଆମ ପେଟ ଭିତରେ ସେଇଟା ହେଉଛି ଗୋଟେ ବିଷ ଟାଇପ୍ର ସୃଷ୍ଟି ହୋଇଥାଏ, ତ ଯେଉଁଟାକି ଆମ ଜୀବନ ପ୍ରତି ବହୁତ ବିପଦ ସୃଷ୍ଟି କରିଥାଏ। ତେଣୁ ସବୁବେଳେ ମନେ ରଖିଥିବେ ଯେ ଦହି ଖାଇବାର ଠିକ୍ ସମୟ ପରେ ଆପଣ କେବେ କ୍ଷୀରର ସେବନ କରିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଉଛି ଲେମ୍ବୁର ସେବନ। ଯଦି ଆପଣ ଦହି ଖାଇବାର ଠିକ୍ ସମୟ ପରେ ଲେମ୍ବୁ ପାଣି କରି ପିଉଛନ୍ତି ବା ଲେମ୍ବୁ ଆପଣ ଖାଦ୍ୟରେ ବ୍ୟବହାର କରୁଛନ୍ତି, ତ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। କାରଣ ଲେମ୍ବୁରେ ଆମେ ନିଶ୍ଚିତ ଜାଣିଛେ ଯେ ଏସିଡ଼୍ ରହିଥାଏ, ତ ସେଇଟା ଦହି ସହିତ ମିଶିକି ସେ ଗୋଟେ ଟାଇପ୍ର ଏସିଡ଼୍ କ୍ରିଏଟ୍ କରିଦିଏ ଆମ ପେଟ ଭିତରେ, ତେଣୁ ଯେଉଁଟାକି ବହୁତ ବିପଦ ସୃଷ୍ଟି କରିଥାଏ ଆମ ଲାଇଫ୍ ପ୍ରତି। ତେଣୁ ସବୁବେଳେ ମନେ ରଖିଥିବେ ଯେ ଦହି ଖାଇବାର କିଛି ଘଣ୍ଟା ପ୍ରତି ଆପଣ କେବେ ବି ଲେମ୍ବୁର ସେବନ କରିବେ ନାହିଁ। ତ ଫ୍ରେଣ୍ଡସ୍, ଲାଷ୍ଟ ଗୋଟେ ଜିନିଷ ହେଉଛି ଯେଉଁଟାକି ପିଆଜ ଖାଇବା। ତ ଯଦି ଆପଣ ଦହି ଖାଇବାର ଠିକ୍ ସମୟ ପରେ ପିଆଜ ଖାଉଛନ୍ତି, ତ ସେଇଟା ମଧ୍ୟ ବହୁତ ଖରାପ ହୋଇଥାଏ ଆମ ଜୀବନ ପ୍ରତି। ତେଣୁ ଆପଣ ପିଆଜ ମଧ୍ୟ ଖାଇବେ ନାହିଁ। ତେଣୁ ମେନ୍ ଜିନିଷ 3ଟା ମନେ ରଖିବେ, କ୍ଷୀର ବା ଲେମ୍ବୁ ବା ପିଆଜ ଦହି ଖାଇବାର ଠିକ୍ ସମୟ ପରେ ଏଗୁଡ଼ିକ ଯେମିତି ଆପଣ ନ ଖାଆନ୍ତି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ଯଦି ଆପଣ ପ୍ରତିଦିନ କିଛି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଟିକେ ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।